ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କାଲି ତ ରଜ, ଆପଣମାନେ ସମସ୍ତେ ଜାଣିଛନ୍ତି। ରଜର ସ୍ପେଶାଲ୍ ହେଉଛି ପୋଡ଼ପିଠା। ତ ଚାଲନ୍ତୁ, ଆଜି ମୁଁ କେମିତି ଘରେ ପ୍ରସ୍ତୁତ କରେ ପୋଡ଼ପିଠା, ତ ତାର ରେସିପିଟି ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ତ ଚାଲନ୍ତୁ, ଏବେ ଦେଖିବା। ଦେଖନ୍ତୁ, ବହୁତ ହିଁ ସୁନ୍ଦର ଦେଖାହେଉଛି ପୋଡ଼ପିଠାଟା ଆଉ ବହୁତ ହିଁ ନରମ, ପୁରା କେକ୍ ପରି ଲାଗୁଛି। ତ ଚାଲନ୍ତୁ, ଆପଣମାନେ ବି ଆଜି ରେସିପିଟା ଦେଖନ୍ତୁ ଆଉ ଆପଣମାନେ ବି ଏହି ଉପାୟରେ ଘରେ ବନାନ୍ତୁ। ବହୁତ ହିଁ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଫାଷ୍ଟ ଗୋଟେ ଗ୍ଲାସ୍ ବିରି ଆଉ ଚାଉଳକୁ ଭଲ ଭାବରେ ରାତି ସାରା ଭିଜେଇ ଦେବା। ତାକୁ ଭଲ ଭାବରେ ଧୋଇକିନା ଗ୍ରାଇଣ୍ଡରରେ ଅଳ୍ପ ଟିକେ ପାଣି ଦେଇକି ଟିକେ ମୋଟା ଟାଇପ୍ର ବାଟିଦେବା। ବାଟିକି ଦେଖନ୍ତୁ, ଆମେ ନଡ଼ିଆ, ଅଳ୍ପ ସୁଜି, ଗୋଟେ କପ୍ ଚିନି, କିଛି ଗୁଜୁରାତି ଭଲ ବାସ୍ନା ଆସିବା ପାଇଁ ତାକୁ ଛେଚିକି ବି ସେଥିରେ ଦେଇଦେବା। ଏବେ ଯେଉଁ ବିରି ବାଟିକି ରଖିଥିଲେ ଆମେ, ବିରି ଓ ଚାଉଳ, ସେଥିରେ ଅଳ୍ପ ଟିକେ ସୁଜି ଦେଇଦେବା ଆଉ ଗୋଟେ ଗିନା ପୁରା ଚିନି ଦେଇଦେବା ମିଠା ପାଇଁ। ତ ନଡ଼ିଆ କାଟିକି ମୁଁ ସେଠି ରଖିଥିଲି ଛୋଟ ଛୋଟ କରିକି, ନଡ଼ିଆକୁ ଦେଇଦେବା ଆଉ ଯେଉଁ ଗୁଜୁରାତି ଗୁଣ୍ଡ କରିକି ରଖିଥିଲେ, ତାକୁ ଟେଷ୍ଟ ବାସ୍ନା ପାଇଁ ତା'ର ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବା। ଗୋଟେ 2-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଟିକେ ଖାଇବା ସୋଡ଼ା ଦେବା। ସେଥିରେ ଦେଇକିନା ଭଲ ଭାବରେ ତାକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟିକି ଗୋଟେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଛାଡ଼ିଦେଲେ ନା ଆମ ପିଠାଟି ବହୁତ ହି ନରମ ଆଉ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, ଏବେ ଗୋଟେ ମୋଟା କଡ଼େଇ ନେଇଯିବା। ସେଥିରେ କଦଳୀ ପତ୍ର କିମ୍ବା ଶାଳପତ୍ର, ଯେଉଁଟା ବି କିଛି ପତ୍ର ଦେଇକିନା ତାକୁ ଯେଉଁ ବେଟରଟା ଆମେ ରଖିଥିଲେ 15 ମିନିଟ୍ ପାଇଁ ବାହାରେ, ତ ଏବେ କଡ଼େଇରେ ତାକୁ ସବୁଗୁଡ଼ା ଦେଇଦେବା। ଆଉ ମୁଁ କିଛି ନଡ଼ିଆ ଲମ୍ବା ଲମ୍ବା କାଟିକି ଆଉ କିଛି ଚେରି କୋଳି ତାକୁ ସଜାଇବା ପାଇଁ ଉପରେ ରଖିଥିଲି ସାଇଡ଼୍ରେ। ତ ତାକୁ ଭଲ ଭାବରେ ପୁରା ସଜେଇ ଦେବା ଏବେ ଉପରଟା। ମାନେ ଆଖିକି ସୁନ୍ଦର ଦେଖାଗଲେ ଗୋଟେ ଖାଇବା ଜିନିଷଟା ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ମାନେ ନ ଖାଇବା ଲୋକ ବି ଇଣ୍ଟରେଷ୍ଟ ଲାଗିବ ଖାଇବା ପାଇଁ କିଛି। ତ ସେଥିପାଇଁ ଭଲ ଭାବରେ ସଜେଇକି ତାକୁ ଗୋଟେ 15ରୁ 20 ମିନିଟ୍ ପାଇଁ କଭର୍ କରିକି ପୁରା ରଖିଦେବା। ଦେଖନ୍ତୁ, ଆମର ଏବେ ବହୁତ ସୁନ୍ଦର ପୋଡ଼ପିଠାଟି ପ୍ରସ୍ତୁତ ହେଇଯାଇଛି। କାଲି ରଜ ପାଇଁ ଆପଣମାନେ ବି ଏହି ଉପାୟରେ ଘରେ ପୋଡ଼ପିଠା ପ୍ରସ୍ତୁତ ଖାଆନ୍ତୁ ଆଉ ରଜ ମନାନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଜ। ରହିଲି, ଜୟ ଜଗନ୍ନାଥ।